ଆଜିର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ରାଜନଗର ଶ୍ରୀଯୁକ୍ତ ଧ୍ରୁବ ସାହୁ ମହୋଦୟଙ୍କୁ ତାଙ୍କରି କରକମଳରେ ଆଜି ଏହି ଶୁଭୋଦ୍ଘାଟନ ହେବ। ଅନୁରୋଧ କରିବି ରିବନ କାଟି ଶୁଭୋଦ୍ଘାଟନ ଆଜିର ଏଇ ଯେଉଁ ଇଣ୍ଟର କଲେଜ ଭଲିବଲ ଟୁର୍ଣ୍ଣାମେଣ୍ଟ ଉତ୍କଳ ୟୁନିଭର୍ସିଟି ଅଧୀନରେ ହେବାକୁ ଯାଉଛି, ଯାହାକୁ ଅର୍ଗାନାଇଜ୍ କରିଛି ପଟ୍ଟାମୁଣ୍ଡେଇ ମହାବିଦ୍ୟାଳୟ। ଆମ ପାଖରେ 41 ଟିମ୍ର ପ୍ରତିଯୋଗୀମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଧନ୍ୟବାଦ ଆଜିର ମୁଖ୍ୟ ଅତିଥି, ଏବଂ ଅନୁରୋଧ କରିବି ଅତିଥିକୁ ମଞ୍ଚାସୀନ ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରିବି। ଅନୁରୋଧ କରିବି ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଧିକାରୀ ଲକ୍ଷ୍ମୀନାରାୟଣ ଦାସଙ୍କୁ ମଞ୍ଚରେ ମଞ୍ଚାସୀନ ହେବା ପାଇଁ, ଏବଂ ଅନୁରୋଧ କରିବି ଓଡ଼ିଶା ଭଲିବଲ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ସୟଦ ଆକମଲ ଅଲ୍ଲୀ ମହୋଦୟଙ୍କୁ। ଅନୁରୋଧ କରିବି କେନ୍ଦ୍ରାପଡ଼ା ଆଥଲେଟିକ୍ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଅଜୟ କୁମାର ନାୟକ ମହୋଦୟଙ୍କୁ, ଏବଂ ମହାବିଦ୍ୟାଳୟର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ପରିଡ଼ାଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ଆଜିର ଏଇ ଯେଉଁ ଭଲିବଲ ଟୁର୍ଣ୍ଣାମେଣ୍ଟ ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ପୋର୍ଟସ୍ କାଉନସିଲ ଅଧୀନରେ ହେବା ପାଇଁ ଯାଉଅଛି, ଯାହାକୁ ଅର୍ଗାନାଇଜ୍ କରୁଛି ପଟ୍ଟାମୁଣ୍ଡେଇ ମହାବିଦ୍ୟାଳୟ। ଆଜି ଏହି ମେଘବିଜା ଶୁଭ ପରାହ୍ନରେ, ଶୁଭ ପୂର୍ବାହ୍ନରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଠିକ୍ ଏତିକି ବେଳେ ଉତ୍ତର ପଶ୍ଚିମ କୋଣରୁ ହେଁସଖଣ୍ଡ ପରି ଖଣ୍ଡେ ସାନ ଧୂଳିଆ ମେଘ ମାଟିକୁ ଓହ୍ଲାଇ ଆସି ଶୀତଳ କରିଦେଇଛି ଆଜିର ଏ ପରିବେଶକୁ। ମୌସୁମୀର ଏହି ମେଘ